ଆଲହଡ଼ା ବିଧାୟକ ଉଠାଇଲେ ବିଧାନସଭାରେ ଚାଷୀଙ୍କ ପାଇଁ ସ୍ୱର। ନିଜ ନିର୍ବାଚନ ମଣ୍ଡଳୀର ଦୁଇ ବୃହତ ଜଳସେଚନ ପ୍ରକଳ୍ପକୁ 25 ବର୍ଷ ବିଜେଡି ସରକାର କରିଥିଲେ ଉପେକ୍ଷା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରି ଭୁଲିଗଲେ ଚାଷୀଙ୍କ ଦୁଃଖ। ପ୍ରତିଶ୍ରୁତି ସାଜିଲା ପାଣିର ଗାର। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଦଳକ ପଞ୍ଚାୟତଠାରେ ବିଭିନ୍ନ ପଞ୍ଚାୟତ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ପାଇଁ ବିଜେପି ବିଜେଡି ମେଣ୍ଟ ସରକାର ବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 2001 ମସିହାରେ ଦଳକ ଝରଣରେ ଜଳସେଚନ ପ୍ରକଳ୍ପ ଶିଳାନ୍ୟାସ ହୋଇଥିଲା। କେବଳ ଶିଳାନ୍ୟାସ କରି ଏହାକୁ ଭୁଲିଗଲେ ସରକାର। ଆଜକୁ 25 ବର୍ଷ ପୂର୍ବେ ଏ ପୂର୍ବତନ ସରକାର ଅମଳରେ ଏଇଟା MI ପ୍ରୋଜେକ୍ଟ ଦଳକ ଆରମ୍ଭ ହୋଇଥିଲା, କିନ୍ତୁ 25 ବର୍ଷ କାଳ ବିତି ଆଇଥିଲେ ମଧ୍ୟ ସେ ସମୟ ଏଇ ସରକାର ଏପର୍ଯ୍ୟନ୍ତ କିଛି କରିନାହିଁ। ଯେ ଆଜିର ସରକାର ଯେହେତୁ ନୂଆ ସରକାର, ଅନେକ ଅନେକ ଆଶା ଆକାଂକ୍ଷା ନେଇ ସରକାରକୁ ଲୋକ ଭୋଟ ଦେଇଛନ୍ତି, ତେଣୁ ଏଇ ପ୍ରକଳ୍ପଟି ନିଶ୍ଚିତ ଭାବରେ କରିବେ ବୋଲି ଆଶା ଆଉ ବିଶ୍ୱାସ ରଖି ମୁଁ ଏ ସରକାରକୁ ନିବେଦନ କରୁଛି। ମୁଁ ଏଠିକି 30 ବର୍ଷ ହେଲା ଜମି ଚାଷ କରୁଛି, ଘାଇ ତଳ ଜମି, କିନ୍ତୁ ପାଣିର ସୁବିଧା କିଛି ଏପର୍ଯ୍ୟନ୍ତ ହେଇନି। ପ୍ରକଳ୍ପ ଆରମ୍ଭ ହେଲେ ବଢ଼ିଆ ହୁଅନ୍ତା। ସେହିଭଳି ରେଙ୍ଗାଳି ଜଳଭଣ୍ଡାରୁ ଜଳସେଚନ ପାଇଁ 1988 ମସିହାରେ ଦୁର୍ଗାପୁର ବାମପାର୍ଶ୍ୱ କେନାଲ ନିର୍ମାଣ ଶିଳାନ୍ୟାସ ହୋଇଥିଲା। ଟେଣ୍ଡର ପ୍ରକ୍ରିୟା ବିଳମ୍ବ ହେଉଥିବା ବେଳେ 1995 ମସିହାରେ ଜଳସେଚନ ବିଭାଗ ପକ୍ଷରୁ 10,83,00,000 ଟଙ୍କାର କାର୍ଯ୍ୟ କରିବା ପାଇଁ ମଜୁରୀ ମଧ୍ୟ ହୋଇଥିଲା। କିନ୍ତୁ ଆଜିକୁ ପ୍ରାୟ 36 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାଟି ମୁଠାଏ ମଧ୍ୟ ଉଠିଲା ନାହିଁ। ଏଥିପାଇଁ 24 ବର୍ଷର ସରକାରକୁ ଦାୟୀ କରି ପ୍ରତିବାଦ କରିଛନ୍ତି ଚାଷୀ। ରେଙ୍ଗାଳି ଗୋଟେ ବହୁମୁଖୀ ପ୍ରକଳ୍ପ, ଯାହାଦ୍ୱାରା କେବଳ ଲୋକମାନେ ଭାବିଥିଲେ ଯେ ଏଠି ଇଲେକ୍ଟ୍ରିକ୍ ଉତ୍ପାଦନ ହେବ, ତା ସହିତ ଚାଷ ଜମିକୁ ପାଣି ମଧ୍ୟ ମିଳିବ। ଯେଉଁ କଥା ବିଧାନସଭାରେ ଆମର ବିଧାୟକ ମହୋଦୟ ଉଠାଇଛନ୍ତି ଯେ ରେଙ୍ଗାଳିର ବାମ ପାର୍ଶ୍ୱ କେନାଲ, ରେଙ୍ଗାଳି ଦୁର୍ଗାପୁର କେନାଲ, ଏହା କେବଳ କାଗଜପତ୍ରରେ ସୀମିତ ରହିଗଲା, ଏହା କୌଣସି କାର୍ଯ୍ୟକ୍ରମ ହେଲା ନାହିଁ, ଏହାର ଦାବି ମଧ୍ୟ ସେ କରିଥିଲେ। ଏହାଦ୍ୱାରା ପାଲଡ଼ା ନିର୍ବାଚନ ମଣ୍ଡଳୀର ପାଖାପାଖି 20 ପଞ୍ଚାୟତର ଲୋକ ଉପକୃତ ହେବେ। ଏହାକୁ ଆମ ଚାଷୀବା କୂଳ ସ୍ୱାଗତ କରୁଛୁ ଅଶୋକ ଭାଇଙ୍କୁ, ଏବଂ ଏହାର କାମ କିନ୍ତୁ ତ୍ୱରାନ୍ୱିତ ହେବା ଆମେ ଅନୁରୋଧ କରୁଛୁ। ଦୁର୍ଗାକାଣ୍ଡ ହେଲେ ତ ଆଜ୍ଞା ହେଇନି ରେଙ୍ଗାଳି, ଆଉ କହିବି କି ଡାକ ରେଙ୍ଗାଳି ହେଇନି ମୋଲା, ସେ କୁଆଡ଼େ ପଇସା ଗଲା କ'ଣ ହେଲା, ଆଉ ସେଟା ଆଉ ଦୁର୍ଗାପୁର କେନାଲ ତ କିଛି ରେଙ୍ଗାଳି କିଛି ଆରମ୍ଭ କଲାନି। ଏଇ ଯେଉଁ ଇଏ ଦେଇଥିଲା କ'ଣ ଆଜ୍ଞା, ସର୍ଭେ ହେଇଥିଲା, ସର୍ଭେରେ ବି ହେଲା ନାହିଁ କିଛି କାମ। କୌଣସି କାରଣରୁ ଏହି ପ୍ରକଳ୍ପ ଆଗେଇ ପାରିନଥିବା ବେଳେ ପାଲଡ଼ା ବିଧାୟକ ଅଶୋକ ମହାନ୍ତି ଏହି ପ୍ରକଳ୍ପର ଅବହେଳା କାରଣକୁ ନେଇ ବିଧାନସଭାରେ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ପ୍ରକଳ୍ପର ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ବିଧାୟକ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।